ବିଜ୍ଞାନ ମେଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମାଇଲ୍ ଏଥିରେ ଶିଶୁ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଭାଗ ନେଇଥିଲେ। ପ୍ରକଳ୍ପ ଥିଲା ଔଷଧୀୟ ପତ୍ର, ଔଷଧୀୟ ବୃକ୍ଷ, ମାନବ ଶରୀରର ଅଙ୍ଗ ଓ ଅଙ୍ଗର କାର୍ଯ୍ୟ, ସୁଷମ ଖାଦ୍ୟ, ପ୍ରାଥମିକ ଚିକିତ୍ସା, ପର୍ଯ୍ୟାବରଣ ସୁରକ୍ଷା, ଯାତାୟାତର ସାଧନ, ପ୍ରାକୃତିକ ବିପର୍ଯ୍ୟୟ, ନୂତନ ପ୍ରୟୋଗ, ବର୍ଷା ଜଳ ଅମଳ, ଆବର୍ଜନା ପ୍ରବନ୍ଧନ, ଏହିପରି ମୋଟ 227 ପ୍ରକଳ୍ପ ବିଦ୍ୟାଳୟକୁ ଶିଶୁ ଭଉଣୀ ଭାଇ ଭଉଣୀମାନେ ଆଣି ଆସିଥିଲେ।
Thank you.